ବାଲି ଛତୁରା କ'ଣ ବର୍ତ୍ତମାନ ଆମେ ବାଲି ଛତୁ ତୋଳିବା। ନାଡ଼ି ଛତୁ ଗଲା, ଏବେ ବାଲି ଛତୁ ତୋଳିବାର ଅଛି। ହାଏ ହ୍ୟାଲୋ ନମସ୍କାର। ଏ ହେଉଛି ନାଡ଼ ଛତୁ, ଏପଟେ ବାନ୍ଧା ହେଇଛି, ଏପଟେ ବାଲି ଛତୁ। ଦେଖନ୍ତୁ ये हूँ बाली छतु। देखते काल 4टा बेलू बर्षा होगा ଏରା ନାଳ ଛତୁ ପୁରିବା କଥା ନା ଫୁଟିଲେ ପୁରା ମଳାଟେ ବାହାରି। देखिए ठीक है ये जो बोला जी
ଯିବା ଦିଦି ନେଇଥିଲେ ବଡ଼ ହେଇଥାନ୍ତା ନା ଟିକେ ଛତୁ ଦେଖିବା ଆଗରେ ତୋଳି ଆଣିଛ ଛତାଟା ଉଲ୍ଟା ଟିକେ ବର୍ଷା କାହିଁ ନମ୍ବା नील सिंधु तीरे बाजे नील सैरे ବड़ होते केते ना जे रखेदेवे कि छेड़ी चोरी हेल्ले नहीं जाऊ दिले भाई देखनी कि ना ना से जो लोग रखी दी आउ जगह तो फुटी थी काली फुटियो ना रेटा ठीक है साधु गोड़ते मड़ा फुटी ना
ଏଇଟା ହେଇଛି ହେଇଛି ଏଇଟା ହେଇଛି ପତ୍ର କୁରି ପତ୍ର ପତ୍ର ସବୁ ତୋଳି ଆଣିବ କିଏ ଦେଖିଲେ ଟିକେ ନାକୁ ବାହାରିଯିବନି ଡଙ୍କ ଡିଲି ନହେଲେ ଖୋଳି ନେବ କାତିରେ ଏଇଟା ତଳ ହେଇନି ଗୋଟେ ଜରା କୁଦି ସବୁଆଡ଼େ ହେଇଛି ହାତ ମାନ ଏଠିକା ଏପଟେ ଆମ ହେଇଛି ଗୋଟେ ନ ଛତୁଲା ଭଳିଆ ଏମିତି ମାର ଚାଲେ